ଆଜିର ବିଶେଷ ବିବରଣୀରେ ମୁଁ ଆପଣଙ୍କୁ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ପ୍ରଥମ କଥାଟି ହେଲା, କରୋନାରେ ସବୁଠାରୁ ବଡ଼ ବିପଦ ବା ଆଶଙ୍କା କାହା ପ୍ରତି ରହିଛି। ଦ୍ୱିତୀୟ କଥାଟି ହେଲା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ଜିଲ୍ଲାବାସୀ ଆମକୁ ଚତୁର୍ଥ ପର୍ଯ୍ୟାୟର ମାର୍ଗଦର୍ଶନ କରାଇପାରିବେ କି। ଏବଂ ତୃତୀୟ କଥାଟି ହେଲା, ଆମ୍ବୁଲାନ୍ସର ଅସଦ୍ବ୍ୟବହାର। ଆଗ କଥା ହେବା କରୋନାର ଯେଉଁ ଭୟଙ୍କର ଗତିପଥ, ଏହି ଗତିପଥରେ ବିପର୍ଯ୍ୟସ୍ତ ମଣିଷଟି କିଏ। ଗତକାଲିର ବିବରଣୀରେ ମୁଁ ଆପଣମାନଙ୍କୁ ଚାରିଜଣ ନୂଆ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ କହିଥିଲି, ଏବଂ ଏମାନଙ୍କ ଭିତରୁ ଜଣେ 80 ବର୍ଷ ବୟସ୍କ ଏବଂ ଜଣେ 70 ବର୍ଷ ବୟସ୍କ। ଓଡ଼ିଶାର ଜନସଂଖ୍ୟା 4.5 କୋଟି ଏବଂ ପ୍ରାୟ 10% ବା 45 ଲକ୍ଷ ଭାବି ନିଅନ୍ତୁ ବୟସ୍କ ନାଗରିକ ଯେଉଁମାନେ 60 ବର୍ଷଠୁ ଅଧିକ ଆମ ମଧ୍ୟରେ ଅଛନ୍ତି। ଆଉ ସାରା ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 27 ଲକ୍ଷ ଟପିଗଲାଣି, ମୃତକଙ୍କର ସଂଖ୍ୟା 1,91,000 ଉପରକୁ ଗଲାଣି। ଏବଂ ଏଇ ଯେଉଁ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନେ, ଏମାନେ କେଉଁ ବୟସରେ କରୋନା ଜନିତ ମୃତ୍ୟୁର ଆଶଙ୍କା ଏମାନଙ୍କ ପ୍ରତି କିପରି ଭାବରେ ଥାଏ ସେଟା ଟିକେ ଦେଖିବା ଏବଂ ତାକୁ ଟିକେ ଉପଲବ୍ଧି କରିବା। ଅନ୍ୟ ଦେଶମାନଙ୍କର ଯାହା ଅନୁଭୂତି ହୋଇଛି ସେଥିରୁ ଆମେ ଜାଣିପାରୁଛୁ, ଯଦି 40 ବର୍ଷରୁ 50 ବର୍ଷ ବୟସରେ ଯଦି 1,000 ଜଣ ସଂକ୍ରମିତ ହୁଅନ୍ତି ତାହେଲେ ମୃତ୍ୟୁର ଆଶଙ୍କା 3 ଜଣଙ୍କର ଥାଏ। ତେଣୁ ପୁଣି ଥରେ କହେ, 40 ରୁ 50 ବର୍ଷ ବୟସ୍କ ବ୍ୟକ୍ତି 1,000 ଜଣଙ୍କର ଯଦି ସଂକ୍ରମଣ ହୁଏ ତାହେଲେ ମୃତ୍ୟୁର ଆଶଙ୍କା ଥାଏ 3 ଜଣଙ୍କର। କିନ୍ତୁ 50 ରୁ 60 ଯଦି ଆମେ ଯିବା ଆଉ 1,000 ଜଣ ବ୍ୟକ୍ତିଙ୍କର ସଂକ୍ରମଣ ହୁଏ, ସିଏ ସଂଖ୍ୟାଟି ବଢ଼ିଯାଏ, ମୃତ୍ୟୁର ସଂଖ୍ୟାଟି ବଢ଼ିଯାଏ ପ୍ରାୟ 12.5। ତେଣୁ ଯେଉଁଟା 3 ଥିଲା ବର୍ତ୍ତମାନ 1,000କୁ ସେଟା 12.5 ଉଠିଗଲା। 60 ବର୍ଷରୁ ଯଦି ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ କଥା ଆମେ ଭାବିବା ଆଉ 1,000 ଜଣ ଯଦି ସଂକ୍ରମିତ ହୁଅନ୍ତି ତାହେଲେ 40 ଜଣଙ୍କର ମୃତ୍ୟୁର ଭୟ ରହିବ। 70 ବର୍ଷରୁ 80 ବର୍ଷ ଯଦି 1,000 ଜଣ ସଂକ୍ରମିତ ହେବେ ତାହେଲେ ସିଏ ମୃତକଙ୍କର ସଂଖ୍ୟା ବଢ଼ିଯିବ 86 ଏବଂ 80 ବର୍ଷ ଉପରକୁ ଯଦି 1,000 ଜଣଙ୍କର ହୁଏ ତାହେଲେ ସେ ସଂଖ୍ୟା ଉଠିଯିବ 134। ଆପଣଙ୍କ ମନକୁ ଆସିପାରେ ମୁଁ ଆପଣମାନଙ୍କୁ ଏସବୁ କାହିଁ କହୁଛି, ପୁଣି ଥରେ ସୂଚିତ କରିଦେବା ଯେ ଓଡ଼ିଶାର ଜନସଂଖ୍ୟା 4.5 କୋଟି ଏବଂ ଏମାନଙ୍କ ମଧ୍ୟରୁ 10% 60 ବର୍ଷଠୁ ଉର୍ଦ୍ଧ୍ୱରେ ଅଛନ୍ତି। କାଲି ଯେଉଁ କହିଥିଲି 70 ବର୍ଷ ଜଣେ ବୟସ୍କ ସଂକ୍ରମିତ ହୋଇଛନ୍ତି, 80 ବର୍ଷ ବୟସ୍କ ସଂକ୍ରମିତ ହୋଇଛନ୍ତି, ଏମାନେ ଘରୁ ବାହାରି ନଥିଲେ। ତେଣୁ ପ୍ରଶ୍ନ ହେଲା ଏମାନେ ସଂକ୍ରମିତ ହେଲେ କିପରି, ସେମାନେ ତ ଘରୁ ବାହାରି ନାହାନ୍ତି। ତେଣୁ କରୋନାକୁ ଘର ଭିତରକୁ କିଏ ନା କିଏ ଡାକି ଆଣିଛି। ଯଦି ବାହାରୁ ଫେରି ଆସିଥିବା ବ୍ୟକ୍ତି ନିଜକୁ 14 ଦିନ ସଶକ୍ତ ଭାବରେ କଠିନ ଭାବରେ କ୍ୱାରେଣ୍ଟାଇନ୍ରେ ରଖିଥାନ୍ତେ, ଅଣସରରେ ରଖିଥାନ୍ତେ, ତାହେଲେ ହିଁ ଆମର ଘରର ବୟସ୍କମାନଙ୍କୁ ସୁସ୍ଥ ରଖିପାରିଥାନ୍ତେ। 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କର ରୋଗ ପ୍ରତିଷେଧକ କ୍ଷମତା କମିଯାଏ, ଏଇଟା ଗୋଟେ ବରାବର ସତ କଥା। ଆଉ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଅନ୍ୟାନ୍ୟ ରୋଗ ବା ବାର୍ଦ୍ଧକ୍ୟ ଜନିତ ଶାରୀରିକ ଅସୁବିଧା ରହିବା ମଧ୍ୟ ସ୍ୱାଭାବିକ। ଏହି 2 କାରଣରୁ ବୟସ୍କଙ୍କ ଲାଗି ଆମକୁ ଅନେକଟା ଆଗକୁ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଶିଶୁମାନଙ୍କ ବିଷୟରେ। ବିଶ୍ୱର ବିକାଶଶୀଳ ଦେଶମାନଙ୍କର ଯଦି ଆମେ ତାଙ୍କର ସଂଖ୍ୟା ଦେଖିବା, ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣ କମ୍ ହୋଇଛି। କୁହାଯାଉଛି ଯେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଇପାରେ, ସେଇଥିପାଇଁ ବୋଧେ କମ୍ ତାଙ୍କର ସଂକ୍ରମଣ ହୋଇଛି, କିନ୍ତୁ ଏଗୁଡ଼ିକ ବିକଶିତ ଦେଶମାନଙ୍କରେ। ଭାରତ ପରି ଦେଶରେ ଶିଶୁ ସ୍ୱାସ୍ଥ୍ୟ ବିକାଶଶୀଳ ଦେଶମାନଙ୍କ ପରି ନୁହେଁ, ବିଶ୍ୱର ଅପପୁଷ୍ଟି ଷ୍ଟଣ୍ଟିଂ ବା ଆମର ୱେଷ୍ଟିଂ ବୋଲି ଯାହାକୁ କୁହାଯାଏ ତାର ଯଦି ଆମେ ନମ୍ବର ଦେଖିବା ତାହେଲେ ଏଇ ଅପପୁଷ୍ଟିରେ ବଢ଼ୁଥିବା ଶିଶୁମାନଙ୍କର ସଂଖ୍ୟା ହେଉଛି 1/3 ବା 1/3। ବିଶ୍ୱରେ ଯେତେ ଅପପୁଷ୍ଟିରେ ବଢ଼ୁଥିବା ଛୁଆ ଅଛନ୍ତି ତାଙ୍କ ଭିତରେ 1/3 ହେଉଛନ୍ତି ଭାରତବର୍ଷରେ।
ଆଉ ଶୈଶବରେ ପୁଷ୍ଟି ପୋଷଣର ଅଭାବ ଥିଲେ ରୋଗ ପ୍ରତିରୋଧ କରିବାର ଶକ୍ତି ମଧ୍ୟ କମିଯାଏ। ଏହି କାରଣରୁ ଆମେ ଜୋର ଦେଇ କହିପାରିବା ନାହିଁ ଯେ ଆମ ଦେଶରେ ବା ଆମ ରାଜ୍ୟରେ ଶିଶୁମାନେ କରୋନାର ଆଶଙ୍କାରୁ ମୁକ୍ତ। ଘରେ କମ୍ ବୟସର ଶିଶୁଙ୍କର ସ୍ୱାସ୍ଥ୍ୟ ସଚେତନତା କଥା ବୁଝିବା କଥା, କାରଣ ତାଙ୍କୁ କେତେଥର ଆମେ ସାବୁନରେ ହାତ ଧୁଆଇବା ଆଉ କେତେଥର ତାଙ୍କୁ ମନା କରିପାରିବା ମୁହଁକୁ ହାତ ନ ନେବା ପାଇଁ। ଆଉ ଗୋଟିଏ କଥା ହେବା ସ୍କୁଲ ପିଲାଙ୍କ କଥା ଯେଉଁ ମୁଁ କହୁଥିଲି, ସାମାଜିକ ଦୂରତ୍ୱ ରଖି ହେବ ନାହିଁ ବୋଲି 81 ଲକ୍ଷ ପିଲାଙ୍କୁ ଘରକୁ ପଠାଇ ଦିଆହେଲା, କିନ୍ତୁ ଘର ଲୋକ ଯଦି ଦୁଆର ମେଲା କରି କରୋନାକୁ ଡାକି ଆଣିବେ ତାହେଲେ ଇଏ ଛୁଆଙ୍କର କ'ଣ ହେବ, ଏଇଟା ଟିକେ ଭାବିବାର କଥା। ବାହାର ରାଜ୍ୟରୁ ସନ୍ତର୍ପଣରେ ଚୁପଚାପ ଚାଲି ଆସୁଥିବା ଏବଂ କ୍ୱାରେଣ୍ଟାଇନ୍ ନ ମାନୁଥିବା ବ୍ୟକ୍ତିମାନେ ଘରର ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ବିପଦ ଡାକି ଆଣୁଛନ୍ତି। ସୀମାନ୍ତ ଜିଲ୍ଲାଗୁଡ଼ିକ ଯେପରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଯେଉଁଠି ଅନ୍ୟ ରାଜ୍ୟରୁ ପଶି ଆସିବା ସହଜ, ସେଇଠି ଅବସ୍ଥା ଆହୁରି ସଙ୍ଗୀନ ହୋଇପାରେ, ଭୟ ରହିଛି, ଯେଉଁଥିପାଇଁ 60 ଘଣ୍ଟାର ସଟ୍ଡାଉନ୍ ବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏହି 60 ଘଣ୍ଟାର ସଟ୍ଡାଉନ୍ରେ ପ୍ରଶାସନ ତନାଘନା କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛନ୍ତି, ଯାହାଫଳରେ ସଂକ୍ରମଣକୁ ଆମେ ଅଟକାଇ ପାରିବା। ଭୁବନେଶ୍ୱରରେ ସଟ୍ଡାଉନ୍ ଯୋଗୁଁ ହିଁ, ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ସଟ୍ଡାଉନ୍ ଯୋଗୁଁ ହିଁ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ହୋଇପାରିଲା, ଯେଉଁଥିପାଇଁ 14 ଅପ୍ରେଲ ପରେ ଆଉ ସଂକ୍ରମଣ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଗତକାଲି ମୁଁ ଆପଣଙ୍କୁ ରାଜ୍ୟରେ କରୋନାର 4ଟି ପର୍ଯ୍ୟାୟ କଥା କହିଥିଲି। ପ୍ରଥମ ପର୍ଯ୍ୟାୟ ଥିଲା ବିଦେଶରୁ ସଂକ୍ରମଣ ଭାରତକୁ ଆସିଲା ଏବଂ ଆମ ରାଜ୍ୟକୁ ମଧ୍ୟ ଆସିଲା। ଦ୍ୱିତୀୟ ପର୍ଯ୍ୟାୟ ଥିଲା ନିଜାମୁଦ୍ଦିନ ଫେରନ୍ତାଙ୍କଠାରୁ ସଂକ୍ରମଣ, ଆଉ ତୃତୀୟ ପର୍ଯ୍ୟାୟ ଯାହା ଏବେ ସୀମାନ୍ତରେ 3ଟି ଜିଲ୍ଲାରେ ଆମେ ଦେଖୁଛୁ, ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁଟା ପାଇଁ ଆମର ପ୍ରସ୍ତୁତି ରହିଛି ସେଟା ହେଲା ଓଡ଼ିଶା ବାହାରୁ ଯେତେବେଳେ 5 ଲକ୍ଷ ଭାଇ ଭଉଣୀ ଫେରିଆସିବେ। ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ଭାଇ ଭଉଣୀମାନେ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଅଛନ୍ତି ସେହିମାନେ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଆମକୁ ସଫଳତାର ବାଟ ଦେଖାନ୍ତୁ। ଲୁଚାଛପା ନୁହଁ, ଶକ୍ତ କ୍ୱାରେଣ୍ଟାଇନ୍ରେ ରହନ୍ତୁ, ନିଜ ଖବର ଗ୍ରାମବାସୀ, ପଞ୍ଚାୟତ ପ୍ରଶାସନକୁ ଆଗତୁରା ଯୋଗାଇ ଦିଅନ୍ତୁ, ଶିଶୁମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ନିରାପଦ ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ କଥା ହେବା ଆମ୍ବୁଲାନ୍ସର ଅସଦ୍ବ୍ୟବହାର ନେଇ। ମୋ ନିଜ ଜାଣିବା ଭିତରେ ଜଣେ ଭଦ୍ରବ୍ୟକ୍ତି ପୁଅ ଏବଂ ତାଙ୍କର ଗର୍ଭବତୀ ବୋହୂକୁ ଆମ୍ବୁଲାନ୍ସ ଭଡ଼ା କରି କଲିକତାରୁ ଓଡ଼ିଶା ନେଇ ଆସିଲେ। ଓଡ଼ିଶା ସୀମାନ୍ତରେ ଆମ୍ବୁଲାନ୍ସକୁ ଅଟକାଇବା ପରେ ଯଦିଓ ପୁଅ ଏବଂ ବୋହୂଙ୍କୁ ନିଜ ଘରେ 14 ଦିନର କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଗଲା, ଏହି ଦୃଷ୍ଟାନ୍ତରୁ ଆମେ ଟିକେ ବିବେକହୀନତା କଥା କହିବା ଦରକାର। ଆମ୍ବୁଲାନ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଟ ଛାଡ଼ି ଦିଅନ୍ତି। କିଛି ବର୍ଷ ତଳେ ଆମ୍ବୁଲାନ୍ସକୁ ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ଭକ୍ତମାନେ ବାଟ ଛାଡ଼ି ଦେଇଥିଲେ। ଯେଉଁ ଆମ୍ବୁଲାନ୍ସ ବିଶ୍ୱାସରେ ଚାଲେ, ଯେଉଁ 10% ବ୍ୟକ୍ତି ବିବେକହୀନ ଭାବରେ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରୁଛନ୍ତି ସେହିମାନଙ୍କ ପାଇଁ ଅନ୍ୟ ଆମ୍ବୁଲାନ୍ସର ଯାଞ୍ଚ କରିବାକୁ ପଡ଼ୁଛି ଏବଂ ଏଥିପାଇଁ ଅନ୍ୟ ସଙ୍କଟକାଳୀନ ରୋଗୀଙ୍କୁ ଆମେ ବିପଦଗ୍ରସ୍ତ କରିଦେବାର ଆଶଙ୍କା ରହୁଛି। ଥରଟିଏ ଭାବିବା, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ଲୋଭରେ ଏପରି କାମ କରିପାରିବ ତା ଆମ୍ବୁଲାନ୍ସ ସଂକ୍ରମଣରୁ କେତେଟା ନିରାପଦ। ବୋହୁଟିକୁ ବା ଭଦ୍ରବ୍ୟକ୍ତିଙ୍କ ପୁଅଟିକୁ ଏପରି ବିବେକହୀନ ଡ୍ରାଇଭରର ଆମ୍ବୁଲାନ୍ସରେ ଯେ ସଂକ୍ରମଣ ନ ହେବ ତାର ଗ୍ୟାରେଣ୍ଟିଟା କିଏ ଦେବ? ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଏପରି ସମୟରେ, କଠିନ ସମୟରେ ବିବେକର ସହିତ କାମ କରନ୍ତୁ। ବର୍ତ୍ତମାନ ଆଜିର କେତୋଟି ବିଜ୍ଞପ୍ତି ଉପରେ ନଜର ରଖିବା। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ COVID-19 ବିରୋଧରେ ଚାଲିଥିବା ଯୁଦ୍ଧରେ ଆଗଧାଡ଼ିରେ ରହିବା ସହିତ କରୋନା ଭୂତାଣୁ କବଳରୁ ଆମର ଗ୍ରାମଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ସବୁ ପଞ୍ଚାୟତଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସ୍ମରଣ କରି କହିଛନ୍ତି ଯେ ବିଜୁବାବୁ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଓ ପଞ୍ଚାୟତିରାଜ ବ୍ୟବସ୍ଥାର ସଶକ୍ତିକରଣର ଦୃଢ଼ ପ୍ରବକ୍ତା ଥିଲେ।
କୋଭିଡ୍ 19 ଚିକିତ୍ସା ସେବାକୁ ରାଜ୍ୟର ସବୁ ଜିଲ୍ଲାକୁ ସମ୍ପ୍ରସାରିତ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 6 ଆଇସିୟୁ ଏବଂ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଓଡ଼ିଶା ଖଣି ନିଗମଙ୍କ ଆର୍ଥିକ ସହଯୋଗରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ସଂଖ୍ୟା 33 ହେବା ସଙ୍ଗେ ସଙ୍ଗେ ଶଯ୍ୟା ସଂଖ୍ୟା 5,476କୁ ବୃଦ୍ଧି ପାଇଛି। କୋଭିଡ୍ 19 ସମୟରେ ସ୍ୱାସ୍ଥ୍ୟସେବାକୁ ମଜବୁତ କରିବା ପାଇଁ 11 ଜିଲ୍ଲାରେ 105 ଜଣ ନର୍ସଙ୍କର ଟ୍ରେନିଂ ହେଉଛି ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜରେ। ଆଉ ଏହି ଟ୍ରେନିଂ କିପରି ଭାବରେ ଆଇସିୟୁର କ୍ରିଟିକାଲ କେୟାରରେ ହୋଇପାରିବ ସେଥିପାଇଁ କରାଯାଉଛି। ଏହି ଟ୍ରେନିଂ 7 ପାଇଁ ଜାରି ରହିବ। ପୁରୀରେ ଟେଲି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ସମସ୍ତଙ୍କୁ ଡାକ୍ତରଖାନା ସାଧାରଣ ଜିନିଷ ପାଇଁ ଯିବା ଦରକାର ନାହିଁ, ସେମାନେ ଫୋନ୍ ଯୋଗେ ସେମାନେ ମେଡିକାଲ ଆଡଭାଇସ୍ ବା ମେଡିକାଲ ଉପଦେଶ ପାଇପାରିବେ। କୋଭିଡ୍ 19 ପରିପ୍ରେକ୍ଷୀରେ ମଇ ମାସ 3 ତାରିଖରେ ଲକ୍ଡାଉନ୍ ଅବଧି ଶେଷ ହେବା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆଧାରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଳନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରିବ ବୋଲି ଗଜପତି ମହାରାଜା ଶ୍ରୀ ଦିବ୍ୟ ସିଂହଦେବ କହିଛନ୍ତି। ଆଜି ପୁରୀଠାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଗଜପତି ମହାରାଜ ଏହି ସୂଚନା ଦେଇଛନ୍ତି। ମଇ 3 ତାରିଖ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପୁନର୍ବାର ବସିବ ଓ ରଥଯାତ୍ରାର ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ କୋଭିଡ୍ 19 ଲକ୍ଡାଉନ୍ ସମୟରେ ରାଜ୍ୟରେ 15,39,618 ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖେ ଭତ୍ତା ଦେବା କଥା ହୋଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଏହିପରି ଶ୍ରମିକମାନଙ୍କୁ 231 କୋଟି ପ୍ରଦାନ କରାଗଲାଣି। ବିଭିନ୍ନ ରାଜ୍ୟରେ ଶ୍ରମଜୀବୀମାନେ ଅଟକ ରହିଛନ୍ତି, ସେ କଥା ଆମେ ସବୁଦିନେ କହୁଛେ, ଏବଂ ଲକ୍ଡାଉନ୍ ପରେ ସେମାନେ ନିଜ ରାଜ୍ୟକୁ ଫେରିବେ। ସେହି ଦୃଷ୍ଟିରୁ ସମ୍ପୃକ୍ତ ରାଜ୍ୟ ଶ୍ରମଜୀବୀମାନେ କୋଭିଡ୍ 19 ପରୀକ୍ଷା ସହିତ ସେମାନଙ୍କୁ ପ୍ରମାଣପତ୍ର ଦେଇ ନିଜ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରସ୍ତାବ ଦେଇଛନ୍ତି। ଆଜି ପୂର୍ବାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ସେ କଥା କହିଛନ୍ତି। ଏଥିପାଇଁ ଏକ ଆନ୍ତଃରାଜ୍ୟ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକ ରହିଥିବା ବାହାର ରାଜ୍ୟର 87,000 ଅତିଥି ଶ୍ରମଜୀବୀଙ୍କୁ 2,610 ଶିବିରରେ ରଖାଯାଇଛି ଏବଂ ତାଙ୍କର ଖାଇବା, ରହିବା ଓ ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା କରାଯାଇଛି। ଆଉ ଆଜି ରାଜ୍ୟର 5,490 ଗ୍ରାମ ପଞ୍ଚାୟତରେ 348,668 ଜଣଙ୍କୁ ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113 ପୌରାଞ୍ଚଳରେ 46,127 ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ୍ 19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଙ୍ଘନ କରିଥିବା ଅଭିଯୋଗରେ ଅପ୍ରେଲ ମାସ 23-24 ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ 66 ମାମଲା ଦାୟର କରାଯାଇଛି, ଯେଉଁଥିରୁ 60 ମାମଲା ହେଲା ଲକ୍ଡାଉନ୍ ସମ୍ପର୍କିତ, 2 ହୋମ୍ କ୍ୱାରେଣ୍ଟାଇନ୍ର ଉଲ୍ଲଙ୍ଘନ ପାଇଁ ଏବଂ 4 ଅନ୍ୟାନ୍ୟ କାରଣ ପାଇଁ। ବନ୍ଧୁଗଣ, ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି 23 ଏହି ସମୟରେ 210 ଦେଶ ପୃଥିବୀରେ ଏବଂ 2 ଜାହାଜ ଆକ୍ରାନ୍ତ ଥିଲେ। ଆଜି ମଧ୍ୟ ଏହି 210 ଦେଶ ଏବଂ 2 ଜାହାଜରେ ଆମେ ଅଛେ। ଗତକାଲି 26,48,360 ଜଣ ଆକ୍ରାନ୍ତ ହୋଇଥିଲେ, ଆଜି ସେ ସଂଖ୍ୟା ଉଠିଛି 27,34,102। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,84,614, ଆଉ ଆଜି ମୃତକଙ୍କର ସଂଖ୍ୟା ଉଠିଲାଣି 1,91,099। ବର୍ତ୍ତମାନ ନଜର ରଖିବା ଭାରତବର୍ଷର ସଂଖ୍ୟା ଉପରେ। ଭାରତବର୍ଷରେ ଗତ ମଧ୍ୟରାତ୍ରି ସୁଦ୍ଧା
541,799 ଟି ସାମ୍ପଲ ଟେଷ୍ଟ ହୋଇଥିଲା, ଯେଉଁଥିରୁ ପଜିଟିଭ ବାହାରିଥିଲେ 23,077, ଆଉ ମୃତକଙ୍କର ସଂଖ୍ୟା ଥିଲା 718। ଓଡ଼ିଶାର ସଂଖ୍ୟା ଉପରେ ନଜର ରଖିବା, ଆଜିର ସବୁଠୁ ରିସେଣ୍ଟ ନମ୍ବର ହେଲା, ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ବଢ଼ିଯାଇଛି 94କୁ। ଏଇଟା ଦେଖନ୍ତୁ 94 ସ୍ଲାଇଡ୍ରେ ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସଂଖ୍ୟା ହେଉଛି 0.5, ସୁସ୍ଥ ହୋଇଛନ୍ତି ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ, ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 60କୁ ଉଠିଛି। ଜିଲ୍ଲାମାନଙ୍କ ଉପରେ ଟିକେ ନଜର ରଖିବା, ଖୋର୍ଦ୍ଧାରେ 46, ଯାଜପୁରରେ 12, ଭଦ୍ରକରେ ଦେଖନ୍ତୁ ବର୍ତ୍ତମାନ ସଂଖ୍ୟା ଉଠିଲାଣି 16କୁ। ଆପଣଙ୍କୁ କହି ରଖେ ଯେ ଭଦ୍ରକରେ ଗତକାଲି, ଆପଣମାନଙ୍କ ମନେ ଥିବ କି ନାହିଁ ମୁଁ ଜାଣିନି, ଏ ସଂଖ୍ୟାଟି ଥିଲା 11। ବାଲେଶ୍ୱରରେ 10, ବାଲେଶ୍ୱରରେ ଗତକାଲି ସଂଖ୍ୟା ଥିଲା 8। ସୁନ୍ଦରଗଡ଼ରେ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ କଟକ ପୁରୀରେ ଜଣେ ଲେଖେ ସଂକ୍ରମିତ ଅଛନ୍ତି। ମୁଁ ଆପଣଙ୍କୁ ଆଉ କେତୋଟି ସ୍ଲାଇଡ୍ ଟିକେ ଦେଖିବାକୁ ଚାହୁଁଛି। ଗୋଟିଏ ହେଲା ବୟସ ଅନୁପାତରେ ଆମର କିଭଳି ଭାବରେ ସଂକ୍ରମଣ ହେଉଛି। ଆମେ 2 ତାରିଖ ରଖିବା ସାମ୍ନାରେ, ଗୋଟିଏ ହେଲା 12 ଏପ୍ରିଲ ପର୍ଯ୍ୟନ୍ତ କ'ଣ ଥିଲା, ଆଉ 24 ଏପ୍ରିଲରେ ସେ ସଂଖ୍ୟାଟା କେଉଁଠି ଆସିକି ପହଞ୍ଚିଛି। ଏହି ସ୍ଲାଇଡ୍ଟା ଦେଖନ୍ତୁ, ଏଇଟା ହେଲା 12 ଏପ୍ରିଲର ସ୍ଲାଇଡ୍, ଆଉ ଏଥିରେ ଏ ଯେଉଁ ଦେଖୁଛନ୍ତି ବିଭିନ୍ନ ରଙ୍ଗର ଯେଉଁ ଗୋଲ ଚିତ୍ରଟି, ସେଥିରେ ଆପଣ ଦେଖିବେ 12 ତାରିଖ ଦିନ 60 ବର୍ଷରୁ ଉର୍ଦ୍ଧ୍ୱରେ ଥିଲେ 9%, ଏବଂ 0-14, ମୁଁ ଆପଣମାନଙ୍କୁ କହିଲି ଆଗରୁ ଯେ ଶିଶୁମାନଙ୍କର ଅର୍ଥ ନୁହଁ ଯେ ଶିଶୁମାନଙ୍କର ସଂକ୍ରମଣର ଆଶଙ୍କା କମ୍ ଅଛି, ଏଥିରୁ ଆପଣ ଜାଣିପାରୁଥିବେ ଯେ 0-14 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 15%, ଏବଂ 15-40 ବର୍ଷ ଥିଲେ 52%, ଆଉ 41 ବର୍ଷରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 24%। ତେଣୁ ଏଇଟା ଟିକେ ମନକୁ ଆଣନ୍ତୁ। ଆର ସ୍ଲାଇଡ୍କୁ ମୁଁ ଯେତେବେଳେ ଯିବି ଆପଣଙ୍କୁ ଆପଣଙ୍କ ନଜରକୁ ଆଣିବି ଏ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାଟି କିପରି ଭାବରେ ପରିବର୍ତ୍ତିତ ହେଉଛି। ବର୍ତ୍ତମାନ ଆର ସ୍ଲାଇଡ୍କୁ ଯିବା, 24 ତାରିଖର ସ୍ଲାଇଡ୍। 24 ତାରିଖର ସ୍ଲାଇଡ୍ ଦେଖନ୍ତୁ, ଏଇଟା 12% ହୋଇଗଲାଣି 60 ବର୍ଷରୁ ଉପରକୁ, ଯେଉଁଟା ଆଗରୁ ଥିଲା 9%, ଏବଂ 41-60 ବର୍ଷ ଆଗରୁ ଥିଲା 24% ଥିଲା, ଏବେ ଦେଖନ୍ତୁ ସେଇଟା ଉଠିକି ବର୍ତ୍ତମାନ 30% ହୋଇଗଲାଣି। ତେଣୁ ଆମକୁ ବୟସ୍କଙ୍କ ପ୍ରତି ଏବଂ ଶିଶୁଙ୍କ ପ୍ରତି ଅଧିକରୁ ଅଧିକ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ ବନ୍ଧୁଗଣ ଆମେ ଆଉ 2 ସ୍ଲାଇଡ୍ ଦେଖିବା, ସେହି 12 ଏବଂ 24 ତାରିଖର। ଏଇଟା ଦେଖନ୍ତୁ 12 ଏପ୍ରିଲର ଚିତ୍ର ଡିଷ୍ଟ୍ରିକ୍ଟ ମାନଙ୍କର। ଖୋର୍ଦ୍ଧାରେ ଦେଖନ୍ତୁ 42 ଥିଲା, 12 ଏପ୍ରିଲରେ 42 ଥିଲା ସଂକ୍ରମିତଙ୍କର ସଂଖ୍ୟା, ଆଉ ବାକି ଗୁଡ଼ାକ ଦେଖନ୍ତୁ ଛୋଟିଆ ଇଟା ଖଣ୍ଡଟି ମାନ ପରି ଦେଖାଯାଉଛି, ସବୁ ଏକଦମ ଛୋଟ। ବାଲେଶ୍ୱରରେ ଦେଖନ୍ତୁ 0, କଟକ 1, ପୁରୀ 1, ଥାନ୍ତୁ ସେଇ ସ୍ଲାଇଡ୍ରେ ଟିକେ ରହିବା, ଆଗ ସ୍ଲାଇଡ୍ରେ କଟକ ପୁରୀ ଭଦ୍ରକରେ 3 ଅଛି, ଯାଜପୁର କଳାହାଣ୍ଡି ଦେଖନ୍ତୁ 1-1-2, ଏବଂ ବାଲେଶ୍ୱରରେ 0। ବର୍ତ୍ତମାନ ୟା ପର ସ୍ଲାଇଡ୍ଟା ଦେଖନ୍ତୁ, 24 ତାରିଖରେ ଏଇଟା କିପରି ଦୃଶ୍ୟମାନ ହେଉଛି। ଖୋର୍ଦ୍ଧା ସେଇ 46 ଅଛି, କିନ୍ତୁ ଦେଖନ୍ତୁ ଭଦ୍ରକ ଉଠିକି 16କୁ ପହଞ୍ଚିଗଲାଣି, ଯାଜପୁର ଉଠିଗଲାଣି 12କୁ, ଏବଂ ବାଲେଶ୍ୱର 10କୁ। ଏଇଟା କିପରି ଭାବରେ ଏଇଟା ଗତିମାନ ହେଉଛି, ପୁଣି ଥରେ ଫେରିଯିବା ପୂର୍ବ ସ୍ଲାଇଡ୍କୁ। ପୂର୍ବ ସ୍ଲାଇଡ୍ଟା ଦେଖନ୍ତୁ, ଏଥର ବର୍ତ୍ତମାନର ସ୍ଲାଇଡ୍କୁ ଦେଖନ୍ତୁ, ଏଥିରୁ ଆପଣ ବୁଝିପାରୁଥିବେ ଏଇଟା କେତେ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି। ଆଜି ଯେଉଁ ଭଦ୍ରକରେ ସବୁଠୁ ନୂଆ ଯେଉଁ 4 କେସ୍ ଆମେ ପାଇଛୁ ପଜିଟିଭ ଚିହ୍ନଟ ହୋଇଛି, ମଠ ସାହିର ଜଣେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି 40 ବର୍ଷର, ଖଡ଼ିପଦାରେ 29 ବର୍ଷର ପୁରୁଷ ଜଣେ, ଏବଂ କାନପୁରରେ 41 ବର୍ଷର ଜଣେ ପୁରୁଷ, ଏବଂ କଲ୍ୟାଣୀରେ 24 ବର୍ଷର ପୁରୁଷ। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରି ଆସିଛନ୍ତି। ଆଜି ଶେଷ କରିବା ଆଗରୁ ଆପଣମାନଙ୍କୁ କହିବି,
ଓଡ଼ିଶା ଚତୁର୍ଥ ପର୍ଯ୍ୟାୟରେ କେତେ ବାଟ ସଫଳ ହେବ ତାର ରାସ୍ତା ବାଲେଶ୍ୱର ଭଦ୍ରକ ଏବଂ ଯାଜପୁରବାସୀମାନେ ହିଁ ଦେଖେଇବେ। କରୋନା ନେଇ ଆମେ ଚାରୋଟି ଜିନିଷ ସବୁବେଳେ ମନେ ରଖିବା, ବିଶେଷ କରି ଏଇ ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିବାସୀମାନଙ୍କୁ ମୋର ନିବେଦନ ରହିବ। ଚାରୋଟି ଜିନିଷ ହେଲା, ଆଗକୁ ଆସନ୍ତୁ ପ୍ରଥମ କଥା, ଦ୍ୱିତୀୟ କଥା ଅଲଗା ରହନ୍ତୁ, ତୃତୀୟ କଥା ହେଲା ସନ୍ଦିଗ୍ଧ ହେଲେ ଆଶଙ୍କା ଥିଲେ ଟେଷ୍ଟରେ ସହଯୋଗ କରନ୍ତୁ, ଏବଂ ଚତୁର୍ଥ ଜିନିଷଟି ହେଲା ସଂକ୍ରମିତ ହେଲେ ପୁରା ପୁରୀ ଭାବରେ କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରନ୍ତୁ, କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରନ୍ତୁ, ନହେଲେ ଅନ୍ୟମାନଙ୍କ ପ୍ରତି ବିପଦ ଆସିପାରେ। ଡରିବାର ପ୍ରୟୋଜନ ନାହିଁ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଭିଡ୍ ହସ୍ପିଟାଲ ଠିଆ ହୋଇଗଲାଣି। ସରକାର ଆପଣଙ୍କର ଯଦି ସଂକ୍ରମଣ ହୁଏ ସରକାର ଆପଣଙ୍କର ସବୁ ବ୍ୟବସ୍ଥା କରିବେ, ଏବଂ ଆମକୁ କ୍ରମାଗତ ଭାବରେ ମନେ ରଖିବାକୁ ପଡ଼ିବ ଯେ ସଟ୍ଡାଉନ୍ ହେଉ ବା ଲକ୍ଡାଉନ୍ ହେଉ 90%ର ସଫଳତାରେ ଆମେ ଚଳିପାରିବା ନାହିଁ, ଆମର ବିପଦ ଘୁଞ୍ଚିବ ନାହିଁ, ଆମକୁ 100% ସଫଳତା ହିଁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ, କାଲି 4:30 ବେଳେ ପୁଣି ଦେଖା ହେବା। ନମସ୍କାର, ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ କ'ଣ କହୁଥିଲେ ଏବଂ ତାଙ୍କର ବିସ୍ତୃତ ଭାବରେ ସେ ସୂଚନା ଦେଲେ ଯେ ବର୍ତ୍ତମାନ ବିଶ୍ୱରେ, ଦେଶରେ ଏବଂ ରାଜ୍ୟରେ କ'ଣ ସ୍ଥିତି ରହିଛି। ବିଶେଷ ଭାବରେ ସେ ଯେଉଁ କୋଲକାତା ଲିଙ୍କ ରହିଛି ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ୍ବୁଲାନ୍ସର ଦୁରୁପଯୋଗ କଥା ମଧ୍ୟ ସେ କହିଥିଲେ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କିଛିଟା ବ୍ୟତିକ୍ରମ, ତାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଆମେ ଯଦି ଭଦ୍ରକ କଥା କହିବା, ସେ ମଧ୍ୟ ଭଦ୍ରକ କଥା କହିଥିଲେ ଏବଂ ଗୋଟେ କଥା କହିଲେ ଯେ ବର୍ତ୍ତମାନ କରୋନା ଆଉ 4 ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି, ଇଏ କିଛି ସମୟ ତଳର ଘଟଣା ଆମେ ଆପଣଙ୍କୁ କହି ରଖୁଛୁ। ତେବେ ଭଦ୍ରକରେ ଆଉ 4 କରୋନା ପଜିଟିଭ, ବର୍ତ୍ତମାନ ପ୍ରଶାସନ ଚିନ୍ତା ତ ବଢ଼େଇଛି, ସେବେଳେ ଭଦ୍ରକ ବାସିନ୍ଦାଙ୍କର ଦାୟିତ୍ୱ ବି ବଢ଼େଇଛି। କହିଲେ ଆଗକୁ କ'ଣ ସ୍ଥିତି ରହିବ ଆମ ରାଜ୍ୟରେ ତାହା ନିର୍ଭର କରୁଛି ଭଦ୍ରକ ଯାଜପୁର ବାଲେଶ୍ୱର ବାସିନ୍ଦାଙ୍କ ଉପରେ, ଯେଉଁମାନେ କୋଲକାତାରୁ ଫେରିଛନ୍ତି ତାଙ୍କ ଉପରେ, ଏବଂ ସେମାନେ ଯଦି ନିୟନ୍ତ୍ରିତ ଭାବରେ ରହିବେ ଏବଂ ସରକାରଙ୍କୁ ସହଯୋଗ କରିବେ ତାହେଲେ ଏ ସଂଖ୍ୟା ଆମେ ଅନେକ ମାତ୍ରାରେ ଆଗକୁ କମେଇ ଦେଇପାରିବା। ବିଚଳିତ ହେବାକୁ ମନା କଲେ, ସିଧାସଳଖ କହିଲେ ଯେ କେମିତି କୋଭିଡ୍ ହସ୍ପିଟାଲ ଛିଡ଼ା ହୋଇଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଏକଥା ଆମେ ସମସ୍ତେ ଜାଣିଛୁ। ଏବଂ ସେ କହୁଥିଲେ ଯେ ସବୁ ପ୍ରକାର ଚିକିତ୍ସା ପାଇଁ ତୟାର ଅଛି ଓଡ଼ିଶା, ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।